ନନ୍ଦନକାନନରୁ କଟକ ଆଡ଼କୁ ବାରଙ୍ଗ ଆଡ଼କୁ ଯିବାର ଦୃଶ୍ୟ ଦେଖନ୍ତୁ। ରେଡ୍ ଲିଫ୍ ହୋଟେଲ ଅଛି, ରେଡ୍ ଲିଫ୍। ତାପରେ ପରେ ଆଉ କିଛି ହୋଟେଲ ରହିଛି, ଅତିଥି ହୋଟେଲ ଅଛି ଏବଂ ସବୁଆଡ଼େ ସବୁଜିମା ଭରପୁର ରହିଛି ନନ୍ଦନକାନନ ପାଖରେ। ଇଏ ମୋ ବସ୍ରେ ନନ୍ଦନକାନନ ବାରଙ୍ଗକୁ ଯିବା ବେଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସୁନ୍ଦର ସବୁଜିମାରେ ଭରପୁର। ଇଏ ରୋପ୍ ୱେ ଅଞ୍ଚଳ ଦେଖନ୍ତୁ। ନନ୍ଦନକାନନ ପାଖରେ ଇଏ ରୋପ୍ ୱେ ଅଞ୍ଚଳ। ଏଇଟା ରୋପ୍ ୱେର ତିଆରି ହେଇଛି ରାସ୍ତା ଦେଖନ୍ତୁ। ରୋପ୍ ୱେ ତିଆରି ରହିଛି। ବସ୍ ଦ୍ରୁତ ବେଗରେ ଚାଲିଛି। ଏ ତଳି ଅଞ୍ଚଳରେ କେତେ ପାଣି ରହିଛି ଦେଖନ୍ତୁ। ସବୁଜିମା ରହିଛି, ସୁନ୍ଦର ଲାଗୁଛି। ତାପରେ ପରେ ଇଏ ହେଉଛି ପିକେ ପ୍ୟାଲେସ୍, ମିଡଲାଣ୍ଡ ୟାର୍ଡ, ଏସ୍ଆର୍ ମୋଟର୍ସ। ବହୁତ ସୁନ୍ଦର। ଆପଣ ଥରେ ବୁଲି ଆସିଲେ ଦେଖିବାକୁ ପାଇପାରିବେ। ନନ୍ଦନକାନନ ପରେ ପରେ ବାରଙ୍ଗ ଆଡ଼କୁ ଥିବା ରାସ୍ତା କଡ଼ ଦୃଶ୍ୟ ଅତି ମନୋରମ। ଆସନ୍ତୁ।